ତତେ କେନ୍ତା ଲାଗୁଛେ କହ ବିହା ହଉଛେ ଡର ଲାଗୁଛେ କି ମଜା ଲାଗୁଛେ ପୁରା ଡର ଡର ମଜା ସବୁ ହ୍ୟାଲୋ ଫ୍ରେଣ୍ଡସ୍ ଜୁହାର ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଆମେ ତ ଫ୍ରେଣ୍ଡସ୍ ଯାଇଥିଲୁ ଖୁଡ଼ସମଲେଇକି ବିହାଘର ଯାଇଥିଲୁ ଯେନ୍ଟାକି ମୋର ଦାଦାର ଅଛି ଆଉ ମୋର ନାନୀର ପୁଅ ସାଙ୍ଗେ ବିହାଘର ହେଇଥିଲା ଆମର ସାଇଡ଼୍ ତ ଫ୍ରେଣ୍ଡସ୍ ଚଲ୍ସି ନନା ମାମୁଁର ପୁଅ ଝି ବିହା ହେଲେ ଚଲ୍ସି ଆର୍ ଆମେ ଯାଇଥିଲୁ ସେନ୍କେ ବିହାଘର ଆଉ ମୁଇଁ ପହେଲା ଆପଣମାନଙ୍କୁ ମୋର ଆମର ଗୁଡ଼ିର ବିହାର ରସମ ସବୁ ରସମ ଦେଖାମି ଆର୍ ଭିଡ଼ିଓଟା ବହୁତ ମଜାଦାର ଅଛେ ଫ୍ରେଣ୍ଡସ୍ ଆର୍ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା ମମି ତ ପୁରା ଚେଷ୍ଟା କରିଛେଁ କି ରସମର ସବୁ କିଛି ଦେଖାବାର୍ ଲାଗି ପୁରା କୋସିସ୍ କରିଛେଁ ଆର୍ ଆପଣମାନଙ୍କୁ ନିଶ୍ଚୟ ନିଶ୍ଚୟ ଭଲ ଲାଗ୍ବା ଆମେ ତ ବହୁତ ଏନ୍ଜୟ କଲୁ ଯେନ୍ଟାକି ଗଲୁ କି ଏନ୍ଜୟ କଲୁ ହଲଦି ରସମ ନୁ ନେଇକରି ଗାସକା ନୁ ନେଇକରି ରାତି ନୁ ନେଇକରି ସବୁ ସବୁ ରସମ ମୁଇଁ ଆପଣମାନଙ୍କୁ ଦେଖେଛେ ଆର୍ ସବୁ ତ ଗୋଟେ ବ୍ଲଗ୍ରେ ଦେଖାବାର୍ ଲାଗି ବିଲକୁଲ ଇମ୍ପସିବୁଲ୍ କାହିଁକି ଦୁଇ ତରଫରୁ ନିଅନ୍ତା ଥିଲା ଆର୍ ମୁଇଁ ଦୁଇ ତରଫରୁ ଯାଇଥିଲି ପିଲାଘର ସାଇଡ଼୍ରୁ ବି ଆର୍ ଝିଅଘର ସାଇଡ଼୍ରୁ ବି ସେଥିର୍ଲାଗି ପହେଲା ମୁଇଁ ମୋର ଗୁଡ଼ିର ଦେଖାମି ଯେନ୍ଟାକି ମୋର ଲାଡ଼ଲି ଗୁଡ଼ିଏ ଗୁଡ଼ିର ପହେଲା ରସମ ମୁଇଁ ସବୁ ଦେଖାମି ଆପଣମାନଙ୍କୁ ଆର୍ ଗୁଡ଼ିର ଯେନ୍ତା ସବୁ କିଛି ସରିଲା ତାପରେ ଆମେ ଗଲୁ ପପୁ ଘରକେ ଆଉ ପପୁର ବି ସବୁ ଦେଖାମି ଠିକ୍ ଅଛେ ଫ୍ରେଣ୍ଡସ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁଁ ତ ଫ୍ରେଣ୍ଡସ୍ ଚାଲୁନ ଆଉ ଡେରି ନେଇ କରି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା ଦେଖ ଅଙ୍କ ଲାଇନ ବସୁଛନ୍ ଏଇଟା ହଲଦିବାଲା ଷ୍ଟେଜ୍ ଆଉ ଅଙ୍କଲ ମାନେ ଏଇଟା ବସିଛନ୍ ତମେ ଚାଲିର ଅଛ କି ଅଙ୍କଲ ଏ ଦେ ଆମର ଦେଖ ଏଇଟା ତାର ବିହା ଅଛି ଆଜିକା ଆମର ଏଇଟା ବସେଟା ଭଲସେ ବିହା ଭଲସେ ସକାଳୁ ତ ଆଣିବୁ କାଣା କାଣା କହିବ ବୋଲେ ସିନା ଅଲଗା ଘରକେ ପଲାବା ଏଇ ଦୁଇ ଏକ ଦୁଇ କିଲୋମିଟର କେ ବେଶୀ ଦୂରିଆ ନେଇ ଦେବା ଯେ ବେଶୀ କିଛି ଭାବ ନାଇଁ ସେଟା ବି ଆମର ପୁଅଟା ମୋର ଲାଲି ଗୁଡ଼ି ଆଉ ତାର ଲାଗି ବୋଲି ଆମେ ବରଗଡ଼ ବିଟା ପଲେଇଛୁ ଆଉ ଏଇଟା ଆମ ଖୁସି ବୋଲେ ଆସିଛୁ ବାହାଘର ଲାଗି ଆମର ଗୁଡ଼ି ବାହାଘର ଅଛି ତା ସାଙ୍ଗେ ଚମ୍ପକୁ ସାଙ୍ଗେ ତୋତେ କେନ୍ତା ଲାଗୁଛେ କହ ବିହା ହଉଛେ ଡର ଲାଗୁଛେ କି ମଜା ଲାଗୁଛେ ପୁରା ଡର ଡର ମଜା ସବୁ ଆଉ ଦେଖ ପ୍ଲସ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁ ବହୁତ ମଜା ଲାଗ୍ବା ଆଉ ଆମର ମାନେ ଏନ୍ଜୟ କରନ୍ ଆମର ଆମର ଭିଡ଼ିଓ ଦେଖିକରି ଠିକ୍ ଅଛେ ଫେର ଭେଟ ପଡ଼ବା ସେ ଶାସ ଘରେ ଫେର ଆମେ ଫେର ଅଲଗା ଜାଗା ଅଲଗା ଜାଗାକେ ସେନୁ ଯିଏ ବରାତ ଆଇମୁ ଆମେ ଆର୍ ନେଇକି ଦେଖ ଟିକେ କିଏ ଯେ ମୁଁ ବ୍ଲଗ୍ ରେଖା ଦେଖ ଆରେ ଏଇଟା ତ ମୋର ବୁହେ ଏଇଟା ହଉଛି ଆଶା ଏ ସେ ସାଇଡ଼୍ରୁ ଏଇଟା ନନ୍ଦ ଲାଗ୍ବା ଦାନ୍ତ ଦୁତି ଟିକେ ଦେଖ ତ ଦିଦି କହିଦେ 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 ଟିକେ କଣ କହିବୁ କହ ତୁମସେ ନା ହୋ ପାଏଗା ଠିକ ଅଛି।